ଯିବା ଡାଇରେକ୍ଟ ଶୁଣିବା ଭବାନୀ ତତେ ମାରିବା ପାଇଁ ଏଇଟା ମୋ ପାଖରେ ଗୋଟେ ଠିକ୍ ସୁଯୋଗ। ଆରେ ତୁ କଣ ଭାବିଲୁ ମୁଁ ତ ତଳେ ଆଡ଼େ ଘରେ ପଡ଼ିକି ରହିଛି। ଆରେ ନାଇଁ ରେ ମୁଁ ତ ତଳେ ଆଡ଼େ ଘରେ ପଡ଼ିକି ରହିଛି। ମୁଁ କେବଳ ଆଉ କେବଳ ମୋ ମତଲବ ପାଇଁ ଏ ଘରେ ରହିଛି। ମୋ କାମ ହାସଲ କରିବା ପାଇଁ ଏଠି ରହିଛି। ଆଉ ତୁ ଜାଣିଛୁ ମୋ କାମ କଣ? କେବଳ ବିଷ୍ଣୁକୁ ମୋ ନିଜର କରିବା। ବିଷ୍ଣୁକୁ ବୁଝେଇ ମୋ ନିଜର କରିପାରିବି।